ଲିଟର ବିଦେଶୀ ମଦ ଓ ବାଇକ୍ ଜବତ ଜଣେ ଗିରଫ। ଢେଙ୍କାନାଳ ଜିଲ୍ଲା ସଦର ବ୍ଲକ ଚନ୍ଦ୍ରଶେଖର ପ୍ରସିଦ୍ଧ ଝୁମ୍ପୁଡ଼ିଆ ଗ୍ରାମର ବିଭୂତି ଭୂଷଣ ବେହେରା 87 ଲିଟର ବିଦେଶୀ ମଦ ଏକ ବାଇକ୍ ଯୋଗେ ଯାହାର ଗାଡ଼ି ନମ୍ବର ODE06A16779 ଭାପରୁ ଫାଣ୍ଡି ଦେଇ ଆସୁଥିବା ବେଳେ ଭାପରୁ ଫାଣ୍ଡି ଅଧିକାରୀ ବିଦେଶୀ ମଦ ଓ ଗାଡ଼ି ଜବତ କରିବା ସହିତ ତାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛନ୍ତି। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ। ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ଥାନା ସୋରିଶିଆପଦା ପଞ୍ଚାୟତ ଅନ୍ତେଇ ସାହିର ନିରୀହ ଆଦିବାସୀ ଲୋକଙ୍କୁ ଚୌଦର ଥାନା ରାତି ଅଧରେ ଆସି ଏକ ମିଥ୍ୟା କେସ୍ରେ ଉଠାଇ ନେଇଛି। ଏହି ବିଷୟରେ ଗନ୍ଦିଆ ଥାନା ଅଧିକାରୀଙ୍କ ନିକଟରେ କୌଣସି ସୂଚନା ନାହିଁ। ସୂଚନା ଅନୁଯାୟୀ ଏହି ଗାଁର 3 ଆଦିବାସୀ ଚନ୍ଦ୍ରମଣି ମୂର୍ତ୍ତି, କୁସୁମ କଙ୍କଳା ଓ ବୁଧିରାମ ସୁଣ୍ଡିଙ୍କୁ 22 ତାରିଖ ଗୁରୁବାର ରାତିରେ ଚୌଦର ଥାନାର କିଛି କର୍ମଚାରୀ ସାଧା ପୋଷାକରେ ଆସି ନେଇଛନ୍ତି। ଏହି ବସ୍ତିରେ 14ଟି ପରିବାର ରହନ୍ତି। ପ୍ରତ୍ୟେକ ପରିବାରର ଜଣେ ଲୋକଙ୍କୁ ଯିବା ପାଇଁ କହିଛନ୍ତି। ଖବର ନେବାରୁ ଜାଣିବାକୁ ମିଳିଛି ଏହି ବସ୍ତିକୁ ଲାଗି କଟକ ଜିଲ୍ଲାର ହରିପୁର ଡ୍ୟାମ୍ ରହିଛି। ଏହି ଡ୍ୟାମ୍କୁ ନିଲାମ ନେଇଥିବା ବ୍ୟକ୍ତି ମାଛ ଜଗିବା ପାଇଁ ଡ୍ୟାମ୍ ମଝିରେ ଏକ ଚାଳିଆ ଘର କରିଥିଲେ। ଏହି ଘରକୁ କୌଣସି ଦୁର୍ବୃତ୍ତ ପୂର୍ବଦିନ ରାତିରେ ପୋଡ଼ି ଦେଇଛନ୍ତି। ନିଲାମଧାରୀ ଜଣେ ପ୍ରଭାବଶାଳୀ ବ୍ୟକ୍ତି ହୋଇଥିବାରୁ ପୋଲିସ ଦ୍ୱାରା ନିରୀହ ଆଦିବାସୀ ଲୋକମାନଙ୍କୁ ବିନା ପ୍ରମାଣରେ ଗିରଫ କରାଉଛନ୍ତି। ଏବେ ସେମାନଙ୍କୁ ପୋଲିସ ପକ୍ଷରୁ ଭୟ ଦେଖାଇ ଟଙ୍କା ମଗାଯାଉଛି। ଏ ଅଞ୍ଚଳଟି ଜଙ୍ଗଲ ତଥା ଢେଙ୍କାନାଳ ସୀମାନ୍ତ ଗାଁ ହୋଇଥିବାରୁ ଢେଙ୍କାନାଳ ଜିଲ୍ଲା ପ୍ରଶାସନ ନଜର ପଡ଼େ ନାହିଁ ବା ଏଠାକୁ କୌଣସି ନେତା ମନ୍ତ୍ରୀ ଯାଆନ୍ତି ନାହିଁ। ଗିରଫ ଭୟରେ ବସ୍ତି ଏବେ ପୁରୁଷ ଶୂନ୍ୟ ହୋଇ ପଡ଼ିଥିବା ବେଳେ ମହିଳାମାନେ ଛୋଟ ଛୋଟ ପିଲାଙ୍କୁ ଧରି ସେମାନଙ୍କ ଫେରିବା ବାଟକୁ ଅନାଇ ବସିଛନ୍ତି। ଢେଙ୍କାନାଳ ଜିଲ୍ଲା ପ୍ରଶାସନ ଏ ଘଟଣା ଉପରେ ଦୃଷ୍ଟି ଦେବାକୁ ଅନୁରୋଧ। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। ଢେଙ୍କାନାଳରେ ଦ୍ୱିତୀୟ ଲହର କରୋନା ଆସିଥିବା ହେତୁ ପୌରପାଳିକା ପକ୍ଷରୁ ଜନସାଧାରଣଙ୍କୁ ସଚେତନତା ବାର୍ତ୍ତା ପ୍ରଚାର କରାଯାଉଛି। ଶନିବାର ଓ ରବିବାରେ ସଟ୍ଡାଉନ୍, କେବଳ ଔଷଧ ଦୋକାନ ଓ ଚିକିତ୍ସାଳୟ ଖୋଲା ରହିବା ସହ ଗାଡ଼ି ଚଳାଚଳ ଓ ଦୋକାନ ବଜାର ବନ୍ଦ ରହିବ। ପ୍ରତିଦିନ ରାତି 9ଟାରୁ ଭୋର 5ଟା ଯାଏ ନାଇଟ୍ କର୍ଫ୍ୟୁ ଜାରି ରହିବ ବୋଲି ପୌର ନିର୍ବାହୀ ଅଧିକାରୀ ଶ୍ରୀ ଅତନ କୁମାର ସାମନ୍ତ ନିବେଦନ କରିଛନ୍ତି। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। ଢେଙ୍କାନାଳରେ ସଟ୍ଡାଉନ୍ ପ୍ରଭାବ, ଦୋକାନ ବଜାର ବନ୍ଦ, ରାସ୍ତାଘାଟ ଜନଶୂନ୍ୟ। ଢେଙ୍କାନାଳ ସହରରେ ସପ୍ତାହାନ୍ତ ସଟ୍ଡାଉନ୍ ଯୋଗୁଁ ସମସ୍ତ ଦୋକାନ ବଜାର, ସରକାରୀ ଓ ବେସରକାରୀ କାର୍ଯ୍ୟାଳୟ ଓ ରାଷ୍ଟ୍ରାୟତ୍ତ ବ୍ୟାଙ୍କ ବନ୍ଦ ରହିବା ସହ ରାସ୍ତାଘାଟ ଜନଶୂନ୍ୟ ହୋଇପଡ଼ିଛି। ସହର ମଧ୍ୟରେ ଯାତ୍ରୀବାହୀ ବସ୍, ଅଟୋ ଓ ଦୁଇଚକିଆ ଯାନ ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରହିଥିଲା। ମାସର ଚତୁର୍ଥ ଶନିବାର ହୋଇଥିବାରୁ ସମସ୍ତ ରାଷ୍ଟ୍ରାୟତ୍ତ ବ୍ୟାଙ୍କ ମଧ୍ୟ ବନ୍ଦ ରହିଛି। ସହର ମଧ୍ୟରେ ପୋଲିସ ପଇଁତରା ମାରୁଥିବା ବେଳେ ଅତ୍ୟାବଶ୍ୟକ ସାମଗ୍ରୀକୁ ଛାଡ଼ିଦେଲେ ଚା ଦୋକାନ, ପରିବା, ଫଳ ଦୋକାନଗୁଡ଼ିକ ବନ୍ଦ ରହିଛି। କୋଭିଡ୍ ସଂକ୍ରମଣକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ଜନସାଧାରଣଙ୍କୁ ଡାକବାଜି ଯନ୍ତ୍ର ଯୋଗେ ସଚେତନ କରାଇବା ସହ ମାସ୍କ ପରିଧାନ, ସାମାଜିକ ଦୂରତା ରକ୍ଷା ଓ ସାନିଟାଇଜେସନ ଉପରେ ଗୁରୁତ୍ୱ ଦିଆଯାଉଛି। ଜିଲ୍ଲାର କାମାକ୍ଷାନଗର, ଭୁବନ ଓ ହିନ୍ଦୋଳ ବିଜ୍ଞାପିତ ଅଞ୍ଚଳ ପରିଷଦ ସଟ୍ଡାଉନ୍ କରାଯାଇ ଜନସାଧାରଣ ବାହାରକୁ ନ ବାହାରିବା ପାଇଁ ପରାମର୍ଶ ଦିଆଯାଇଛି। ଜିଲ୍ଲାରେ କରୋନା ସଂକ୍ରମଣ ଦିନକୁ ଦିନ ବୃଦ୍ଧି ପାଉଥିବାରୁ ପ୍ରଶାସନର ମୁଣ୍ଡବ୍ୟଥାର କାରଣ ହୋଇଛି। ଜନସାଧାରଣ ସଟ୍ଡାଉନ୍କୁ ଅନୁପାଳନ କରି ବାହାରୁ ନଥିବାରୁ ଦେଖିବାକୁ ମିଳିଛି। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। ଜିଲ୍ଲାରୁ 34 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ। ଢେଙ୍କାନାଳ ଜିଲ୍ଲା ତା 24/4/2021 ଢେଙ୍କାନାଳ ଜିଲ୍ଲାରୁ 34 କରୋନା ଆକ୍ରାନ୍ତ ବ୍ୟକ୍ତି ଚିହ୍ନଟ ହୋଇଛନ୍ତି। ସେଥିମଧ୍ୟରୁ ଢେଙ୍କାନାଳ ପୌରାଞ୍ଚଳ ହାଉସିଂ ବୋର୍ଡ କଲୋନୀରୁ 2, ଅମଲାପଡ଼ାରୁ 1, ମୁକ୍ତାଦେପୁର ଶାସନରୁ 1, ଟାଉନ୍ ପ୍ଲାନିଂରୁ 2, ରଗଡ଼ି ସାହିରୁ 1, କୁଞ୍ଜକାନ୍ତରୁ 1, ଖମାର ସାହିରୁ 2, ଶ୍ୟାମଶରଣପୁରରୁ 2, ବନମାଳୀ ପ୍ରସାଦ 1, ଟାଉନ୍ ଥାନା 1 ଓ ମୀନା ବଜାରରୁ 1 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଗନ୍ଦିଆ ବ୍ଲକର କରମୂଳ 1, ଜୋରନ୍ଦା 1, ଆମ୍ବବାହାଳି 2, ଓଡ଼ାପଡ଼ା ବ୍ଲକ ସିମିନଇ 1, ହିନ୍ଦୋଳ ରୋଡ଼ 1, ଓଡ଼ାପଡ଼ା 1, ଅଙ୍କରାନ୍ତିପୁର 1, ଇନ୍ଦୁପୁର 1, ପର୍ଜଙ୍ଗ ବ୍ଲକ KSIPL 3, ସଦର ବ୍ଲକ କାଙ୍କଡ଼ପାଳ 1, ତାଳବରକୋଟୁ 1, ଭାପୁର 1, କାମାକ୍ଷାନଗର
ବ୍ଲକ କଙ୍କଡ଼ାହାଡ଼ରୁ ଏକ, ଭୁବନ ଏନ୍ଏସ୍ରୁ ଦୁଇ, କାମାକ୍ଷା ନଗର ବ୍ଲକ ବଡ଼ଶୁଣରୁ ଏକ କରୋନା ଆକ୍ରାନ୍ତ ବ୍ୟକ୍ତି ଚିହ୍ନଟ ହୋଇଛନ୍ତି। ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା 5984 ଜଣ ଆକ୍ରାନ୍ତ ବ୍ୟକ୍ତି ଚିହ୍ନଟ ହୋଇଥିବା ବେଳେ 5747 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଢେଙ୍କାନାଳରୁ ବଳରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।